তেমনি দীর্ঘ পুরাতন 20 পয়সা সামনে সকাল সকাল আসে দোকান জবস্ত ভোক লাগে গোটে গুলি বিস্কুট খাইদেବା তাପରେ କିଛି ସମୟ ବସି ବେପାର କରିବା ଏବଂ ପଇସା ବାକ୍ସ ଉଣ୍ଡାଳି ମତେ ମିଳିଲା 20 ପଇସା। ଲୋକ କୁହନ୍ତି ଏଇ ପଇସା ହାଟକୁ ଗଲେ ବେଗ ପନିପରିବା ଆସେ। ସେଇ ପଇସାକୁ ପାକେଟ ରଖି ଆସିଲେ ଅଙ୍ଗନବାଡ଼ି ଏଠି ପିଲା ଚୁପଚାପ ହେଇ ବସିଛନ୍ତି ଦୁଷ୍ଟାମି ହଉନାହାନ୍ତି। ଆସିଥିଲେ ଅଣ୍ଡା ପାଇଁ ଆମ କୁନି ଝିଅର ଘରେ ରଖି ଗାଧୋଇ ଖାଇ ରେଡି ଅଛି। ବର୍ତ୍ତମାନ ଦୁଇଚ ମାନଙ୍କୁ ନେଇକି ଯିବା ପାହାଡରେ ବୁଲିବା ପାଇଁ। ମୋ ସହିତ ଯାଉଛି ରାଜା ଆଉ ନାଟୁଆ। ସବୁ ବେ କହୁଥିଲେ ଆମକୁ କରେ ବୁଲିବାକୁ ନୁହଁ ତ ସବୁ କଥା ମାନୁଛୁ। ଚାଲ ଆଜି ବୁଲି ଆସିବ। ଦେଖୁନ ଏଇ ଦିନ ପିଲା କେମିତି ସାଇକେଲ ଚଲାଉଛନ୍ତି। ଚାଲିଲୁ ଅତି ସୁନ୍ଦର ରାସ୍ତା ଦେଇ ପାହାଡରେ ଫିଲାଲ ତ ଜବସ୍ତ ପବନ ଝିପିଝିପି ମେଘ ପାଖରେ ଠିଆ ହେଇଛି ଗୋଟେ ଘର ପାଖରେ। କିଛି ସମୟ ପରେ ପବନ ମେଘ କମେରୁ ଆସିଗଲୁ ଜଙ୍ଗଲ ପାହାଡ ପାଖକୁ। ଏ ଦୁଇ ତ ସୁନସାନ ରାସ୍ତା ଉପରେ ବସିଲେଣି। ଫିଲାଲ ତ ସୁନ୍ଦର ସୁନ୍ଦର ଭିଉ ସୁଲସୁଲିଆ ପବନ ମଜା ନେବା। ପାହାଡ ଉପରେ ରାସ୍ତା ତ ଗାଡି ଚଲା ଯୋଉ ମଜା ସୁନ୍ଦର ସୁନ୍ଦର ଭିଉ ଦେଖି ମନ ପୁରା ଖୁସି ହେଇଯାଏ। ତା ସହିତ ପାହାଡ ଜଙ୍ଗଲ ଭିତରେ ସୁନ୍ଦର ଭାବରେ ରାସ୍ତା କରିଛନ୍ତି। ଫିଲାଲ ତ ପାହାଡ ଜଙ୍ଗଲ ଏରିଆ ବୁଲେ ଭଲ ଲାଗିଲା। ସିଧା ଚାଲ ଘରକୁ। ଆଜିର ବ୍ଲଗ ଭଲ ଲାଗିଲା ଲାଇକ୍ ନା ସବସ୍କ୍ରାଇବ କରିଦେନା।